ଏଇ ଓଷାର ମହତ୍ତ୍ୱ ହେଉଛି, ଏଇଟା ବହୁତ ପୁରୁଣା କାଳରୁ ଏହା ହେଉଛି ଏକ ପରମ୍ପରା, ଏହାକୁ ସମସ୍ତେ ବିଶ୍ୱାସ କରନ୍ତି ଓ ପାଳି ଆସିଛନ୍ତି। ସେଥିପାଇଁ ଏଇ ପୂଜାକୁ ଝିଅମାନେ ଏକାଠି ମିଳିମିଶି ରାତି 4ଟାରୁ ଉଠି ଫୁଲ ତୋଳନ୍ତି, ତାପରେ ପୋଖରୀକୁ ଯାଇ ବାଲୁକା ଆଣନ୍ତି, ଗାଧେଇ ପାଧେଇ ସମସ୍ତେ ଆସନ୍ତି, ଗୁଆ ଓ ବାଲି ନେଇ ଏଠି ଏକାଠି ସମସ୍ତେ ମିଳି ହେଇ ଭୋଗ ଆଣନ୍ତି, ପୂଜା କରନ୍ତି, ବହୁତ ଖୁସି ହୁଅନ୍ତି। ଖୁଦୁରୁକୁଣୀ ଓଷା ଆମେ ରାତିରୁ ଉଠିକି ଫୁଲ ତୋଳିବାକୁ ଯାଉଛୁ, ତାପରେ ପୋଖରୀକି ଯାଉଛୁ, ତାପରେ ସେଠି ନା ଗାଧେଇକି ବାଲୁକା ଦଉଛୁ, ବାଲୁକା ଦେଇକି ସେଠୁ ବାଲି ଆଉ ଗୁଆ ସବୁ ନେଇକି ଆସୁଛୁ। ସେଠି ଆମେ ପୂଜା ବି କରୁଛୁ, ବାଲି ଆଣିକି ଥୋଇକି ସେଠି ଭୋଗ ଦେଇକି ପୂଜା କରୁଛୁ, ଭୋଗ ଧୂପ ଆଡ଼େ ସବୁ ଦେଇକି ପୂଜା କରୁଛୁ, ତାପରେ ସେଠୁ ବାଲି ଗୁଆ ନେଇକି ଆସିକି ଏଠି ନା ପୂଜା ହେଉଛି। ସେ ଭାଇମାନଙ୍କ ମଙ୍ଗଳ ପାଇଁ ମାଙ୍କୁ ପୂଜା କରୁଛୁ, ସାଙ୍ଗସାଥି ସମସ୍ତେ ମିଶିକି ଭୋଗ ପୂଜା କରୁଛୁ, ଧୂପାଠି କରୁଛୁ, ସେଠୁ ବାଲି ଆଉ ଗୁଆ ଆଣୁଛୁ, ଏଠି ପୂଜା କରୁଛୁ, ଭୋଗ ଦେହ ଗାଧୁ ଦେଇ ଦେଉଛୁ, ସନ୍ଧ୍ୟାବେଳେ ସେଇ ଭୋଗ ଆଣିବା ସମସ୍ତେ, ତାପରେ ଥାଳିରେ ଏକା ସେଥିରେ ଭୋଗ ପକେଇବୁ, ତାପରେ ଭୋଗ ଥାଳିରେ ଦେବୁ, ପାଣି ଛଡ଼େଇବୁ, ତାପରେ ସବୁ ପିଲାମାନଙ୍କୁ ଦେବୁ।